ଭଦ୍ରାଜନଗର ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ କାରଣରୁ ଚାଲିଗଲା ଜଣେ 6 ବର୍ଷିଆ ଝିଅର ଜୀବନ। ଏନେଇ ଅଭିଯୋଗ ଆଣିଲେ ମୃତ ଝିଅର ମା। ଡାକ୍ତର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ଥାନା ଘେରାଉ କଲେ ପରିବାରବର୍ଗ ଏବଂ ଗ୍ରାମବାସୀ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ଶାସ୍ତ୍ରୀନଗର ଅଞ୍ଚଳର ତୁଳସୀ ମହାନାମଙ୍କ ମୃତ୍ୟୁ ଭୁଲ ଇଞ୍ଜେକ୍ସନ କାରଣରୁ ହୋଇଥିବା ଅଭିଯୋଗ ଆଣିଛନ୍ତି ମୃତ ତୁଳସୀର ମା ପିଙ୍କି ମହାନନ୍ଦ। ବୁଧବାର ରାତିରେ ତୁଳସୀର ଶବ ଥାନା ଆଗରେ ରଖି ଧାରଣାରେ ବସିଛନ୍ତି ଶତାଧିକ ଗ୍ରାମବାସୀ। ଏନେଇ ସେମାନେ ବ୍ରଜରାଜନଗର ଥାନାରେ ଏକ ଲିଖିତ ଅଭିଯୋଗ କରି ଚିକିତ୍ସା କରିଥିବା ଡାକ୍ତର ସରୋଜ ପ୍ରଧାନଙ୍କ ନାମରେ ଏତଲା ଦେଇଛନ୍ତି। ସେ ତାଙ୍କ ଝିଅକୁ ମାରିଦେଇଥିବା ଅଭିଯୋଗ କରିଛନ୍ତି। अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। अग्रवाल्स बेकरी, ए परफेक्ट प्लेस टू सेटिस्फाई योर हंगर। फ्रेशली बेक्ड केक्स, पेस्ट्रीज, कुकीज के साथ साथ पिज्जा बर्गर का भी मजा लें। डू विजिट टुडे विथ योर फैमिली एंड फ्रेंड्स। होम डिलीवरी आल्सो अवेलेबल। अग्रवाल्स बेकरी, बहरामल स्क्वायर नियर कलेक्ट्रेट रोड, झारसुगड़ा।